ମୋ ବୋଉ ତା କଥା ଆଉ କ'ଣ ବା କହିବି। ଯେତେବେଳେ ସମସ୍ତେ ଛାଡ଼ି ଚାଲିଯାନ୍ତି, ମା ତା ଛୁଆକୁ କୋଳେଇ ନିଏ। ବୋଉର ସବୁବେଳେ ଗୋଟିଏ ପ୍ରଶ୍ନ, ଆରେ ମା, ଖାଇଲୁଣି? ମୋ ବୋଉ ମଧ୍ୟ ଥିଲା ସେମିତି ସ୍ନେହୀ, ମୋ ଅନ୍ଧାର ରାତିର ଆଲୋକ। ମୋ ଜୀବନର କାଦୁଅ ଚିକିଟା ରାସ୍ତାର ଦୁବ ଘାସ ଥିଲା ସିଏ। ଯାହା ଉପରେ ପାଦ ରଖି ଚାଲିଲେ ଲାଗୁଥିଲା ଗୋଟେ ସାହାରା ଅଛି, ଯିଏ ମୋତେ ଜୀବନର ରାସ୍ତାରେ ଖସି ପଡ଼ିବାକୁ ଦେବ ନାହିଁ। ସେ ମୋ ବୋଉ। ବୋଉ ଏବେ ନାହିଁ। ତା ବିନା ବାପା ଘର ଯେମିତି ଶୂନ୍ୟ। ଭାଇ ଭାଉଜ ସମସ୍ତେ ଥିଲେ ମଧ୍ୟ ବୋଉ ବିନା ନିଜ ଘର କ'ଣ ଘର ଭଳି ଲାଗେ? ତାର ମନରେ ମଧ୍ୟ ସ୍ନେହ ଉଛୁଳି ପଡ଼ୁଥିଲା। ଦେହ ଖରାପ ହେଲେ ରାତି ରାତି ଅନିଦ୍ରା ହୋଇ ଆମକୁ ଜଗି ବସୁଥିଲା। ଘଟଗାଁର ମା ତାରିଣୀଙ୍କ ଠାରୁ ଆରମ୍ଭ କରି ପୁରୀର ଜଗନ୍ନାଥ ମନ୍ଦିରଙ୍କୁ ଭୋଗ ଯାଚିବାରେ ମୋ ବୋଉକୁ କେହି ପାରିବେନି। ଓ ଏ ସବୁ କେବଳ ଆମ ପାଇଁ କରୁଥିଲା, ନିଜ ପାଇଁ ହେଲେ କେବେ କିଛି ବି ମାଗିନି। ତା ହାତ ତିଆରି ଆଳୁ, ଟମାଟର ବଢ଼ି ତରକାରୀ, ସଜନା ପତ୍ର ବରା ମୋର ସବୁଠୁ ବେଶୀ ପସନ୍ଦ ଥିଲା। ନାତି ନାତୁଣୀଙ୍କୁ ସ୍ନେହ କରିବା କିଛି କମ୍ କରିନି ସିଏ କେବେ। ଦୁନିଆର ସବୁଠୁ ବଢ଼ିଆ ଜେଜେମା ଓ ଆଈ ଥିଲା ସେ, କିନ୍ତୁ ତାଠାରୁ ବେଶୀ ଭଲ ମା ଆଉ କେହି ହୋଇପାରିବେନି। ଆଜି ସିନା ବୋଉ ଆମ ସହ ନାହିଁ, ହେଲେ ଆମ ଭିତରେ ବଞ୍ଚି ରହିଛି ତାର ଅନେକ ଅନେକ ସ୍ମୃତି।